ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଆଜି ଆମେ ତାୱା ପନିର ନାନ୍ ବନେଇବା। ସାଧାରଣତଃ ନାନ୍ଟି ବନେ ମଇଦାରେ, ଆମେ ଆଜି ଅଟାରେ ବନେଇବା। ଏଥିରେ ଅଣ୍ଡା ପଡ଼ିନି, ଅଏଲ୍ ଅଧିକ ପରିମାଣ ନାହିଁ। ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିବ। ଆପଣ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲା ପରେ ନିଶ୍ଚୟ ଲାଇକ୍ କରିବେ। ନାନ୍ର ପ୍ରସ୍ତୁତି ପାଇଁ ପ୍ରଥମେ ଆମେ 2 କପ୍ ଅଟା ନେବା। ତାପରେ 1 ଚାମଚ ଲୁଣ ପକାଇବା। ଆମେ ଏଥିରେ 1 ଚାମଚ ଜୁଆଣି ଦେବା। ଜୁଆଣିଟା ଡାଇଜେସନ୍ କରାଏ ଆଉ ଟେଷ୍ଟ ମଧ୍ୟ ଭଲ ଲାଗିବ। ହାଫ୍ ସ୍ପୁନ୍ଠୁ ଟିକେ କମ୍ କୁକିଂ ସୋଡ଼ା ନେବା। ଯେହେତୁ ଏ ନାନ୍ ଟିକେ ଆମେ ଅଟାରେ ପ୍ରସ୍ତୁତ କରୁଛେ, ଏଥିରେ ମୁଲାୟମ ଆଉ ଟେଷ୍ଟି କରିବା ପାଇଁ ଆମେ ଏଥିରେ 3 ଚାମଚ ଫ୍ରେଶ୍ ଦହି ନେବା। ଏଥିରେ 1 ଚାମଚ ଅଏଲ୍ ପକାଇବା। ଏବେ ଆମେ ଅଟା ଟିକେ ଭଲ ଭାବରେ ଦଳିକି ରଖିବା। ଅଟା ଦଳି ସାରିଲା ପରେ ସେଥିରେ ଟିକେ ଘିଅ ପକାଇବା। ଅଟାଟିକୁ ଚକଡ଼ି ସାରିଲା ପରେ ତାକୁ 10 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ଆପଣମାନେ ଯଦି ମୋ ଚ୍ୟାନେଲଟିକି ପ୍ରଥମ ଥର କରି ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଟେଷ୍ଟି ରେସିପିର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ଟିକି ଦବାଇ ଦିଅନ୍ତୁ। 2ଟା ଗାଜର, 200 ଗ୍ରାମ ପନିର, ଗୋଟେ ସିଝା ଆଳୁ, ଆମେ ୟାକୁ ନେଇକି କଦୁକସ କରି ରଖିଛୁ। ନାନର ପୁର ପ୍ରସ୍ତୁତ କରିବା। 10 ମିନିଟ୍ ପାଇଁ ରଖିଥିବା ଅଟାଟିକୁ ବର୍ତ୍ତମାନ ଆଣି ଆମେ ତା ଦେହରେ ଗୁଳା ପ୍ରସ୍ତୁତ କରିବା। ଗୁଳା ଦେହରେ ଯେମିତି ଆମେ ପୁର ଦିଆ ପିଠା କରେ, ସେମିତି ଯେଉଁ ଷ୍ଟଫିଂ ଆମେ ବନେଇଥିଲେ ପନିର, ଗାଜର, ସିଝା ଆଳୁରେ, ବର୍ତ୍ତମାନ ସେ ଗୁଳା ମଧ୍ୟରେ ଏଇ ଷ୍ଟଫିଂ ସବୁ ଦେବା। ଆଉ ଗୋଟେ ସ୍ପୁନ୍ ଦେବା, ଯେମିତି କମ୍ କମ୍ ଦେଲେ ସେଟା ଫାଟିବନି, ଭଲ ଭାବରେ ବେଲି ହେବ। ଅଧିକ ପରିମାଣ ପୁର ଦେଇ କଲେ ଫାଟିଯିବ। ପୁର ଦେଇଥିବା ଗୁଳାଟିକି ବର୍ତ୍ତମାନ ବେଲିବା। ସାଧାରଣତଃ ଆମେ ଯେମିତି ରୁଟି ବେଲେ ସେମିତି ବେଲିବା। ଅଧିକ ପ୍ରେସର ଦେବାନି, କାରଣ ଆମେ ଏଥିରେ ପୁର ଦେଇଛେ, ପୁର ପଦାକୁ ପଳେଇ ଆସିବ ପ୍ରେସର ଦେଇ ବେଲିଲେ। ଏହି ସମୟ ଭିତରେ ଆମେ ତାୱା ଟିକି ଗରମ କରିଦେଇଛେ। ରୁଟିଟିକି ଭଲ ଭାବରେ ବେଲି ସାରିଲେ ତାୱାରେ ପକାଇବା। ଦେଖନ୍ତୁ, ଏବେ ତାୱାରେ ଦେବା। ଦେଖନ୍ତୁ, ଏମିତି ମିଡ଼ିୟମ୍ ଫ୍ଲେମ୍ରେ ରଖିକି ନାନ୍ଟି ଏମିତି ତିଆରି କରିବା। ତା ଦେହରେ ଗୋଟେ ପ୍ଲେଟ୍ଟେ ଘୋଡ଼େଇ ଦେବା, ଟିକେ ସିଝିଯିବ। ଦେଖନ୍ତୁ, ଏବେ ନାନ୍ଟି ସମ୍ପୂର୍ଣ୍ଣ ଭାବରେ ହେଇ ଫୁଲି ଆସିଲାଣି। ଏବେ ଆମେ ସେଥିରେ ଟିକେ ତେଲ ଆଡ଼୍ କରିବା, ନାମକୁ ମାତ୍ର, ଯେମିତି ସୁନ୍ଦର ଲାଗିବ। ଆପଣମାନେ ତେଲ ନ ପକାଇ ବି ୟାକୁ ଟେଷ୍ଟ କରିପାରିବେ, ବହୁତ ବଢ଼ିଆ ଲାଗିବ। ଆମେ ଟିକେ ତେଲ ପକାଉଛେ କ'ଣ ନା ଟିକେ ଆଟ୍ରାକ୍ଟିଭ୍ ଲାଗିବ, ପିଲାମାନେ ବି ବହୁତ ଇଚ୍ଛା କରିବେ ତେଲ ଟିକେ ପଡ଼ିଲେ ଖାଇବା ପାଇଁ, ବହୁତ ଟେଷ୍ଟ ବି ଲାଗିବ। ଦେଖନ୍ତୁ, ନାନ୍ଟି ଏବେ ହେଇଯାଇଛି। ରେଷ୍ଟୁରାଣ୍ଟ ନ ଯାଇ ଆପଣମାନେ ଘରେ ଏଇ ଲକଡାଉନ୍ ସମୟରେ ଏମିତି ଘରେ ନାନ୍ ପ୍ରସ୍ତୁତ କରିପାରିବେ। ତ ଅଟାର ନାନ୍ ପ୍ରସ୍ତୁତ ହେଇଛି। ଆପଣ ପିଲାମାନଙ୍କୁ ମଇଦା ନାନ୍ ଅପେକ୍ଷା ଅଟା ନାନ୍ ପ୍ରସ୍ତୁତ କରି ଘରେ ଦେଇପାରିବେ। ଦେଖନ୍ତୁ, ନାନ୍ଟି ବର୍ତ୍ତମାନ ମୁଁ ଫାଳ କରିକି ଦେଖେଇବି। ତା ଭିତରେ ଆମେ ଯେଉଁ ଷ୍ଟଫିଂ ନେଇଥିଲେ ଗାଜର, ଆଳୁ ଆଉ ପନିରର, ତା ଭିତରେ କେତେ ସୁନ୍ଦର ଭାବେ ଦେଖାଯାଉଛି। ପିଲାମାନେ ବି ଖାଇବାକୁ ଖୁସି ହେବେ। ଏଇ ସୁନ୍ଦର ଦେଖାଯାଉଥିବା ନାନ୍କୁ ଆପଣ ପାଳଙ୍ଗ ପନିର କିମ୍ବା ଏଗ୍ ପନିର କରି ସହିତ ଖାଇପାରିବେ। ଏଇ ଦୁଇଟି ଭିଡ଼ିଓର ଲିଙ୍କ ଆପଣ ଲାଷ୍ଟରେ ପାଇପାରିବେ। ନହେଲେ ଟମାଟୋ ଚଟଣି, ପୁଦିନା ଚଟଣି ସହିତ ମଧ୍ୟ ନେଇପାରିବେ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।